ସେଇଟା କାନ୍ଦିବ ସେଇଟା ଏଇଠୁ ଗଲେ କୋଲକାତାରେ ଏମିତି କାନ୍ଦିବ ତୁ ଆସୁ ତୁ ଆସେ ଆସେ ବୁଲାବୁଲି ହେଲା ତାର ସବୁ ତୋର ମୋର ଫଟୋ ଉଠେଇବା ଆସୁନୁ କେତେ ପ୍ରକାର ମାଙ୍କ କଳରେ ବସ ଏତେ ପ୍ରକାର କାହିଁ ହଉଛୁ ନାନୀ ଲୁଚି ଅଛନ୍ତି କାନ ମୁଡିଆ ଏ ଘରେ ଗୋଡା ଟିକେ ଲଗେଇ ଦବ ଆଉ ଟିଟା ଆସ ଆମ ସହିତ ସେଲ୍ଫି ନେବା ଆସ ଆସ ନା ଏପଟକୁ ଆସ କାନ୍ଦ ବୋବା କାନ୍ଦୁନୁ କାନ୍ଦ ବି ତାର ଲୁଚି ଯାଉଛି ଆସୁନ ନହେଲେ ତୁ ପଳା ନହେଲେ ତୁ ପଳା ପଳା ତମ ବୋଉଙ୍କ ବେକାରେ ହାତ ପକେଇ ଦି ହାତ ନାଇଁ ସେମିତି ଓ ଆମର ଫଟୋ ଉଠେଇବା ଭିଡିଓ ସବୁ କରିଛ ଗୀତ ପୁଣି ଆମେ ଘର ଗୋଟେ କରିଦେବି ଗୀତ ଅଗଣା କର ଇଏ ତ ଯୋଉ କାନ୍ଦ ଆଉ ନ କାନ୍ଦିବ ତାର ଗୋଟେ ଘର ହଉଛି ଗୋଟେ 3 ଘଣ୍ଟା ହେଲାଣି ତାକୁ ଆରି ଗୋଟେ ଉଠେଇବ କାନ୍ଦୁଛି 3 ଘଣ୍ଟା ହେଲାଣି କହୁଛି ସେ ଏମିତି ସେ କୋଲକାତା ଗଲେ ବି ଏମିତି ବୋପାଏ ବର୍ତ୍ତମାନ ଫଟୋ ଉଠେଇବା ପାଇଁ ପୁରା ଆମ ଘରେ ଜାମ୍ କାଲି ଭାଉଜ ପଳେଇ ସେଥିପାଇଁ ଆଜି ଫଟୋ ଉଠୁଛି ତ ଫଟୋ ରହିବ ଗୋଟେ ଗୋଟେ ଇଏ ପୋଷ୍ଟ ଆମ ଟୋକା କେମିତି କାନ୍ଦୁଛି ଗୁଡ୍ ବୟ ହେଇକି ଏଇଟା ବର୍ତ୍ତମାନ ଭିଡିଓ ଚାଲିଛି ଏଇଟା ଫଟୋ ଉଠୁନି ନା ଏଇଟା ଭିଡିଓ ଚାଲିଛି ଫଟୋ ଉଠେଇଦେବା ବର୍ତ୍ତମାନ ଆମ ଧନର ହାଇ ଗାଇସ୍ ହାଇ ଗାଇସ୍ କହିଦେଲୁ ତମେ କାଲି ପଳେଇବି ହାଇ ଗାଇସ୍ ମୋ ମା ପାଖରେ ଅଛି କାଲି ପଳେଇବି କହିଦଉନୁ I will not miss anyone. अच्छा ये की कथा मिस करू कोन वीडियो से हम ଭଲ କଥା कहते कौन मिस करी बोली मिस करियो नहीं एहे ये की कथा बालुंगा टकर कथा से कोन हे कौन क्लास से हो कौन करती